ଆଜି ଆମେ ପ୍ରସ୍ତୁତ କରିବା ପନିର ଦିଲଖୁସ। ପ୍ରଥମେ ଯେଉଁଦିନ ମୁଁ ଖାଇଲି, ଭାବିନଥିଲି ଏତେ ଭଲ ଲାଗିବ ବୋଲି। ପନିର ଗ୍ରେଭିରେ ସାଧାରଣତଃ କାଜୁ, ବାଦାମ, ରାଶି, ପୋସ୍ତରେ ହେଇଥାଏ, କିନ୍ତୁ ଆଜିକା ରେସିପି ପୁରା ଡିଫରେଣ୍ଟ। ଆପଣମାନେ ଗେସ୍ କରିପାରୁଛନ୍ତି କି ଗ୍ରେଭିର ସିକ୍ରେଟଟା କ'ଣ? ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଜୟ ଜଗନ୍ନାଥ, କିଚେନ୍ କାନ୍ତିରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ପନିରକୁ ତେଲରେ ଭାଜିଦେବା। ଆପଣ ତେଲରେ ଛାଣି ବି ପାରନ୍ତି। ମୁଁ ଅଳ୍ପ ତେଲ ଦେଇ ତାକୁ ଫ୍ରାଏ କରିଦେଇଛି। ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେବ, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି, ତାକୁ କାଢ଼ିଦେବା। ତାପରେ କଡ଼େଇରେ ଟିକେ ତେଲ ନେଇଯିବା। ତେଲ ନେଇ ଗୋଟା ମସଲା କିଛି ପକାଇଦେବା। ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଜିରା, ଗୋଲମରିଚ, ତାକୁ ସେସବୁକୁ ଦେଇଦେବା। ଟିକେ ଫୁଟିଗଲା ପରେ କଖାରୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଚୋପା ଛଡ଼େଇକି, ତାକୁ ଦେଇଦେବା। ତା ସହିତ ଟମାଟୋ ବି କିଛି ଦେଇଦେବା। ଟମାଟୋ ଦେଇ ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଲୁଣ ଦେଇଦେବା। ଲୁଣ ଦେଇଦେଇ ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ କଭର୍ କରିଦେବା। ମଝିରେ ମଝିରେ ତାକୁ ଗୋଳେଇ ଦେଉଥିବା, ଯେମିତି ଟମାଟୋ ଗୁଡ଼ାକ ବି ସିଝିଯିବ ଆଉ କଖାରୁ ଗୁଡ଼ାକ ବି, ବୋଇତାଳୁ ଗୁଡ଼ାକ ବି ସିଝିଯିବ। ବେଶୀ ସିଝିବନି, ଜଷ୍ଟ ଟିକେ ସିଝି ଆସିଥିବ। ତାପରେ ତାକୁ କାଢ଼ିଦେବା। ଥଣ୍ଡା ହେଇଗଲା ପରେ କିଛି ମସଲା, ଗୁଣ୍ଡ ମସଲା ମୁଁ ଦେଇଦେଇଛି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ତରକାରୀ ମସଲା ପାଉଡ଼ର, ସେ ସବୁ ଯାକ ମିଶାଇ ଦେବା। ମିଶାଇ ଦେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଡ଼େଇରେ କିଛି ତେଲ ନେଇଯିବା। ସେଠି ହିଙ୍ଗୁ, କାଶ୍ମୀର ଲାଲ ମିର୍ଚ ଦେଇଦେବା। ଲୋ ଫ୍ଲେମ୍ରେ ରଖିବା। ତାପରେ ମସଲାଟାକୁ ଆମେ ଯେଉଁ ଗ୍ରେଭି ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ସେ ମସଲାଟାକୁ ଦେଇଦେବା। କିଛି ମସଲା ଜାର୍ରେ ଅଛି, ସେଥିରେ ଟିକେ ପାଣି ଦେଇ ଦେଇକି, ଗୋଳେଇ ଦେଇକି ତାକୁ ମଧ୍ୟ ଢାଳିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆମର ପରିବାଟା ପୁରା ସିଝି ଯାଇଥିଲା, ସେଇଥିପାଇଁ ବେଶୀ ସମୟ କଷିବା ଦରକାର ନାହିଁ। ଫୁଟିଯିବ। 3-4 ମିନିଟ୍ ଫୁଟିଗଲା ପରେ ଆମେ ଯେଉଁ ପନିରଟାକୁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା। କିଛି ଗରମ ମସଲା ଦେଇଦେବା। କସୁରୀ ମେଥି ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। 3-4 ମିନିଟ୍ ଫୁଟିଗଲା ପରେ ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା ଏବଂ କାଢ଼ିଦେବା। ଏଇଟା ବହୁତ ଭଲ ଲାଗେ। ଯେତେ ଆପଣ ଖାଇଲେ ବି ଭାବିପାରିବେନି ଯେ ଏଥିରେ କଖାରୁ ଆଉ ଟମାଟୋ ପଡ଼ିଛି ବୋଲି। ଆପଣମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ ସେୟାର କରନ୍ତୁ।